ଗହଳିରେ ଯୋଉ ଆଦିବାସୀ ଲୋକ ଅଛନ୍ତି, ଗହମ ଖାଆନ୍ତି ନାହିଁ। ତା ବଦଳରେ ଚାଉଳ ଚାଲେ, ତା ବଦଳରେ ମାଣ୍ଡିଆ ଦେବେ କି? ଇଏ ଆଦିବାସୀ ଅଞ୍ଚଳରେ ମାଣ୍ଡିଆଟା ହଉଛି ପ୍ରାଧାନ୍ୟ। ମାନ୍ୟବର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି। ସ୍ପିକର ମ୍ୟାଡାମ, ପ୍ରଶ୍ନ। ଗହମ ତ ଆବଶ୍ୟକତା ରହିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସହରାଞ୍ଚଳରେ ଗହମଟା ଚାଲେ, କିନ୍ତୁ ଗାଁ ଗହଳିରେ ଯୋଉ ଆଦିବାସୀ ଲୋକ ଅଛନ୍ତି, ଗହମ ଖାଆନ୍ତି ନାହିଁ। ତା ବଦଳରେ ଚାଉଳ ଚାଲେ, ତା ବଦଳରେ ମାଣ୍ଡିଆ ଦେବେ କି? ଇଏ ଆଦିବାସୀ ଅଞ୍ଚଳରେ ମାଣ୍ଡିଆଟା ହଉଛି ପ୍ରାଧାନ୍ୟ ଏବଂ ଓଡ଼ିଶା ମାଣ୍ଡିଆ ପାଇଁ ଓଡ଼ିଶା ବର୍ତ୍ତମାନ ସାରା ବିଶ୍ୱରେ ଏବଂ ଦେଶରେ ମାଣ୍ଡିଆଟା ଗୋଟେ ପ୍ରଚଳନ କରିବା ପାଇଁ ଆମର କୃଷି ବିଭାଗର ଯେ ସଚିବ, ସେ ଏତେ ଦୂର ତାକୁ ଚଲେଇଲେ, ଯାହାକି ସାରା ଭାରତ ଦେଶରେ ପ୍ରସିଦ୍ଧ ହେଇଛି, ମିଲେଟ୍ ମିଶନ ପ୍ରସିଦ୍ଧ ହେଇଛି। ସେଥିପାଇଁ ଯୋଉ ଚାଉଳ ଦେବେ, ତା ସହିତ ଗହମ ବଦଳରେ ସହରାଞ୍ଚଳରେ ଆପଣ ଗହମ ଦେଇପାରିବେ ଏବଂ ପ୍ରଶ୍ନକୁ ଖୋଲା ଆସନ୍ତୁ। ବଜାରରେ ବି ଗହମ ମିଳୁଛି। ସେ ତ ପ୍ରଶ୍ନ, ସେ ଖୋଲା ବଜାରରେ ବି ଗହମ ମିଳୁଛି, କିନ୍ତୁ ମାଣ୍ଡିଆ ଟା ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାକୁ ସର୍ଭେ କରିବେ, ସର୍ଭେ କରିବେ, କାର୍ଡ ୱାଇଜ ସର୍ଭେ କରିକି ଦେବେ କି? ଦେବେ କି 20% ମାଣ୍ଡିଆ ଆଣି ଦେବେ କି? ମାନ୍ୟବର ମନ୍ତ୍ରୀ। ମାନ୍ୟବର ବାଚସ୍ପତି ମହୋଦୟା ଆଉ ମାନ୍ୟବର ବିଧାୟକ ବଡ଼ ଭାଇ ମୋର, ସେ ତ ହାଉସ୍ର ଆଟ୍ରାକ୍ସନ୍ ସଦାବେଳେ ତାଙ୍କ ଆଡ଼ିକି ନିଅନ୍ତି। ଆଜି ମଧ୍ୟ ଏ କୋଶ୍ଚିନ୍ କରିକିରି ସେ ଗୋଟେ ଆଟ୍ରାକ୍ସନ୍ ନେଇଯାଇଛନ୍ତି। ମାଣ୍ଡିଆ ପ୍ରକୃତରେ ବର୍ତ୍ତମାନ ବହୁତ ୟୁଜ୍ ହେଲାଣି ଆଉ ସେ ମିଶନ ବି ଚାଲିଛି। ଏବେ ମୁଁ ଦେଖୁଛି ମାଣ୍ଡିଆର ବିସ୍କୁଟ, ମାଣ୍ଡିଆର ମିକ୍ସଚର, ମାଣ୍ଡିଆର ବିଭିନ୍ନ କ୍ୱାଲିଟିର ଜିନିଷ ମାର୍କେଟକୁ ଆସିଲାଣି। ମୁଁ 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 ପ୍ରେଜ୍ କରୁଛି ଆପଣଙ୍କୁ। ଆମେ ଏଇଟା ବିଚାର କରିବୁ, ସରକାର ବିଚାର କରିବେ। ଯେଉଁ ଜାଗାରେ ମାଣ୍ଡିଆର ଆଉ ଡିମାଣ୍ଡ ବଢ଼ିବ, ଆମେ ସେଇ ଅନୁଯାୟୀ ମାଣ୍ଡିଆ ଦେବା ପାଇଁ ବ୍ୟବସ୍ଥା କରିବୁ। ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଚକ୍ର